ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଏପରି ତିନୋଟି କଥା ଆଲୋଚନା କରିବା, ଯାହାକୁ ଆପଣ ନିହାତି ଜାଣିବା ଦରକାର, ଯଦି ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି କିମ୍ବା ପାଳନ କରିବାକୁ ଚାହୁଁଛନ୍ତି। ବହୁତ ଲୋକ ଏପରି ଅଛନ୍ତି, ଯେଉଁମାନେ କିଛି ନ ଜାଣି ନ ଶୁଣି ବ୍ରହ୍ମଚର୍ଯ୍ୟ ଷ୍ଟାର୍ଟ କରିଦିଅନ୍ତି, ଯାହାଦ୍ୱାରା ସେମାନେ ଷ୍ଟାର୍ଟ ତ କରିଦିଅନ୍ତି, କିନ୍ତୁ ତାହାକୁ ପାଳନ କରିପାରନ୍ତି ନାହିଁ। ଆଉ ଶେଷରେ ତାଙ୍କର ବ୍ରହ୍ମଚର୍ଯ୍ୟ ଭାଙ୍ଗିଯାଏ, ମାଇଣ୍ଡରେ ନେଗେଟିଭ ଥଟ୍ସ ଭରିଯାଏ, କନଫିଡେନ୍ସ ପୁରା ଲୋ ହୋଇଯାଏ ଆଉ ସେମାନେ ଭାବନ୍ତି, ମୁଁ କ'ଣ ପାଇଁ ଏହାକୁ କରିପାରୁନି? ସେଥିପାଇଁ ଆପଣଙ୍କୁ ତିନୋଟି କଥା ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ବ୍ରହ୍ମଚର୍ଯ୍ୟ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ନୋ ଫ୍ୟାପ୍ ଚ୍ୟାଲେଞ୍ଜ ନେବାକୁ ଚାହୁଁଛନ୍ତି, ତେବେ ଏହି ତିନୋଟି କଥାକୁ ତ ଆପଣ ନିହାତି ଜାଣିବା ଦରକାର। ପ୍ରଥମ କଥା ହେଲା, ଯେତେବେଳେ ଆପଣ ବ୍ରହ୍ମଚର୍ଯ୍ୟ ଷ୍ଟାର୍ଟ କରୁଛନ୍ତି, ସେତେବେଳେ ଆପଣଙ୍କୁ ପୁରା ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ଆପଣଙ୍କ ସିମେନର ଏନର୍ଜି ବହୁତ ଅଧିକ। ଆଉ ସେହି ସିମେନର ଏନର୍ଜିକୁ ଆମେ ଆମ ଶରୀରରେ ମିଶାଇବା, ଆମ ରକ୍ତରେ ମିଶାଇବା, ଯାହାଦ୍ୱାରା ଆମ ଶରୀର ପୁରା ଷ୍ଟ୍ରଙ୍ଗ ହେବା ସହିତ ଆମ ମସ୍ତିଷ୍କ ମଧ୍ୟ ବହୁତ ବୁଦ୍ଧିମାନ ହେବ। ଯେତେବେଳେ ଆପଣ ବ୍ରହ୍ମଚର୍ଯ୍ୟ ଷ୍ଟାର୍ଟ କରୁଛନ୍ତି, ତ ଆପଣଙ୍କ ସିମେନ ତ ଷ୍ଟୋର ହେବା ଆରମ୍ଭ ହୋଇଯାଏ। କିନ୍ତୁ ବହୁତ ଲୋକ ଭାବନ୍ତି ଯେ ସିମେନ ଷ୍ଟୋର ହେଇଗଲେ ତାହା ଆମ ବଡିରେ ମିଶିଯିବ ଆଉ ଆମ ବଡି ଷ୍ଟ୍ରଙ୍ଗ ହୋଇଯିବ, ମସ୍ତିଷ୍କ ବୁଦ୍ଧିମାନ ହୋଇଯିବ। କିନ୍ତୁ ଏପରି ହୋଇନଥାଏ। ସିମେନର ଏନର୍ଜି ଆମ ବଡିରେ ମିଶିବାକୁ ଟାଇମ୍ ଲାଗିଥାଏ ଆଉ ବହୁତ ଗୁଡ଼ାଏ ପ୍ରକ୍ରିୟା ମଧ୍ୟ ଆମ ଶରୀରରେ ହୋଇଥାଏ, ଯାହାକୁ ଆମେ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ଜଣାଇବୁ। କିନ୍ତୁ ଆପଣଙ୍କୁ ଏକଥା ଧ୍ୟାନ ରଖିବାକୁ ପଡ଼ିବ ଯେ ବ୍ରହ୍ମଚର୍ଯ୍ୟ ଷ୍ଟାର୍ଟ କରିବା ପରେ ଆମେ ଯେମିତି ବହୁତ ଦିନ ପର୍ଯ୍ୟନ୍ତ ତାହାକୁ ପାଳନ କରିବା। ଆଉ ବହୁତ ଦିନ ପର୍ଯ୍ୟନ୍ତ ପାଳନ କରିବାକୁ ହେଲେ ଆପଣଙ୍କୁ ପ୍ରତିଦିନ ମେଡିଟେସନ କରିବାକୁ ପଡ଼ିବ, କାହିଁକି ନା କୌଣସି ବି ମଣିଷ ବିନା ମେଡିଟେସନରେ ଏପରି ଏକ ଖରାପ ଅଭ୍ୟାସକୁ ଛାଡ଼ି ପାରିବନି କି ବ୍ରହ୍ମଚର୍ଯ୍ୟ ଭଳି ଏକ ମହାନ ଅଭ୍ୟାସକୁ ଆପଣେଇ ପାରିବନି। ସେଥିପାଇଁ ଆପଣଙ୍କୁ ପ୍ରତିଦିନ କେବଳ 10ରୁ 15 ମିନିଟ୍, ବେଶୀ ନୁହେଁ, କେବଳ 10ରୁ 15 ମିନିଟ୍ ମେଡିଟେସନ ବା ଧ୍ୟାନ କରିବାକୁ ପଡ଼ିବ। ଦେନ୍ ଦ୍ୱିତୀୟ କଥା ହେଲା ପଜିଟିଭ ଥିଙ୍କିଂ ବା ସକାରାତ୍ମକ ଭାବନା। ବହୁତ ଲୋକ ବ୍ରହ୍ମଚର୍ଯ୍ୟ ଷ୍ଟାର୍ଟ କରିବା ପରେ ଯେତେବେଳେ ସେମାନଙ୍କ ବ୍ରହ୍ମଚର୍ଯ୍ୟ ଭାଙ୍ଗିଯାଏ କୌଣସି କାରଣରୁ, ତ ସେମାନଙ୍କ ମାଇଣ୍ଡରେ ନେଗେଟିଭ ଥିଙ୍କିଂ ଆସିଯାଏ। ସେଥିପାଇଁ ବ୍ରହ୍ମଚର୍ଯ୍ୟ ଷ୍ଟାର୍ଟ କଲାବେଳେ ଆପଣ ନିଜ ମାଇଣ୍ଡରେ ଫିକ୍ସ କରିବାକୁ ପଡ଼ିବ ଯେ ହଁ, ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରୁଛି ମୋ ବଡିକୁ ଷ୍ଟ୍ରଙ୍ଗ ବନେଇବା ପାଇଁ, ମୋ ମସ୍ତିଷ୍କକୁ ବୁଦ୍ଧିମାନ ବନେଇବା ପାଇଁ, ମୋ କାମ ଉପରେ ଫୋକସ୍ କରିବା ପାଇଁ। ଯଦି ମୋର ବ୍ରହ୍ମଚର୍ଯ୍ୟ କେବେ ଭାଙ୍ଗିଯାଏ, ତାହା ନାଇଟ୍ ଫଲ୍ ଯୋଗୁଁ ହଉ କି ଅନ୍ୟ କୌଣସି କାରଣ ଯୋଗୁଁ ହଉ, ମୁଁ ମନ ଦୁଃଖ କରିବି ନାହିଁ, ନେଗେଟିଭ କଥା ଭାବିବି ନାହିଁ, ପୁଣି ଆଉ ଥରେ ବ୍ରହ୍ମଚର୍ଯ୍ୟ ଷ୍ଟାର୍ଟ କରିବି ଆଉ ପୂର୍ବ ଥର ଯେତିକି ଦିନ ପାଳନ କରିଥିଲି, ଏଥରକ ତାଠାରୁ ଅଧିକ ଦିନ ପାଳନ କରିବି। ଏହି କଥା ଆପଣଙ୍କ ମାଇଣ୍ଡରେ ପୁରା କ୍ଲିଅର ହୋଇ ରହିବା ଦରକାର। ତେବେ ଯାଇ ଆପଣ ବ୍ରହ୍ମଚର୍ଯ୍ୟ ଷ୍ଟାର୍ଟ କରନ୍ତୁ। ଦେନ୍ ତୃତୀୟ କଥା ହେଲା, ଆପଣଙ୍କୁ ଏକଥା ଜାଣିବାକୁ ପଡ଼ିବ ଯେ ଆପଣ ଯେଉଁ ବ୍ରହ୍ମଚର୍ଯ୍ୟ ପାଳନ କରିବା ଷ୍ଟାର୍ଟ କରିଛନ୍ତି, କ'ଣ ପାଇଁ ଷ୍ଟାର୍ଟ କରିଛନ୍ତି, ଆପଣଙ୍କ ଲକ୍ଷ୍ୟଟା ଆକ୍ଚୁଆଲି କ'ଣ, ଏଇଟା ଜାଣିବାକୁ ପଡ଼ିବ। ସେଥିପାଇଁ ଆପଣ ନିଜ ମାଇଣ୍ଡରେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ, ଏକ ଗୋଲକୁ ସେଟ୍ କରନ୍ତୁ ଯେ ଯାହା ହୋଇଗଲେ ବି ମୁଁ ମୋ ଲକ୍ଷ୍ୟକୁ ହାସଲ କରିବି, ସେଥିପାଇଁ ମୁଁ ବ୍ରହ୍ମଚର୍ଯ୍ୟ ପାଳନ ଷ୍ଟାର୍ଟ କରିଛି। ଯଦି ଆପଣ ବିନା ଲକ୍ଷ୍ୟ ରଖି ବ୍ରହ୍ମଚର୍ଯ୍ୟ ଷ୍ଟାର୍ଟ କରିବେ, ତେବେ ଆପଣ ବିନା କାରଣରେ ବ୍ରହ୍ମଚର୍ଯ୍ୟ ଭାଙ୍ଗି ବି ଦେବେ। ସେଥିପାଇଁ ଆପଣଙ୍କର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିବା ନିହାତି ଜରୁରୀ, ଯାହାଦ୍ୱାରା ଆପଣ ନିଜ କାମ ଉପରେ ଫୋକସ୍ କରିପାରିବେ ଆଉ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏତିକି। ଏହିପରି ଭଲ ଭଲ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆମ ଚ୍ୟାନେଲ ନୂଆ ଜୀବନକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।